ତାହେଲେ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ହିରୋଇନ୍ ସ୍ୱେତଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ବାହାଘର ବେଦୀରେ ସ୍ୱାମୀଙ୍କ ସହିତ କୁସ୍ତି କରୁଥିବାର ନଜର ଆସିଛନ୍ତି ସ୍ୱେତଲିନା। ଏବେ ଆପଣମାନେ ତ ସ୍ୱେତଲିନାଙ୍କୁ ପୂର୍ବରୁ ତୁଳସୀ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସିପ୍କୁ ବିବାହ କରିଛନ୍ତି ସ୍ୱେତଲିନା। ସେ ଦୀର୍ଘ ଦିନ ଧରି ସିପ୍କୁ ଭଲ ପାଇଥିଲେ, ଏବେ ଫ୍ରେଣ୍ଡସ୍ ସେ ତାଙ୍କୁ ବିବାହ କରିନେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ବାହାଘରରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଫ୍ରେଣ୍ଡସ୍ ସମସ୍ତେ ବହୁତ ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଛନ୍ତି। ଫ୍ରେଣ୍ଡସ୍, ସ୍ୱେତଲିନା ବର୍ତ୍ତମାନ ସମୟରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏବଂ ଫ୍ରେଣ୍ଡସ୍ ସେ ବର୍ତ୍ତମାନ ସମୟରେ ତାଙ୍କ ଶାଶୁଘରେ ରହୁଥିବାର ସେ ନଜର ଆସିଛନ୍ତି। ଏବେ ସ୍ୱେତଲିନା ବର୍ତ୍ତମାନ ବାହାଘର ପରେ ସେ ଅଲିଉଡ଼ରେ କାମ କରିବେ ନା ନାହିଁ, ତା ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ବି ମୋତେ ଜଣାପଡ଼ୁନାହିଁ। ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ସ୍ୱେତଲିନା ସେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଥିଲେ। ତେବେ ଏହି ସିରିଏଲରେ ଅଭିନୟ କରୁଥିବା ବେଳେ ତାଙ୍କର ବାହାଘର ପ୍ରସ୍ତାବଟି ଆସିଥିଲା। ଫ୍ରେଣ୍ଡସ୍, ସେ ଏହି କାରଣରୁ ଏହି ସିରିଏଲଟିକୁ ସେ ଛାଡ଼ି ଦେଇଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ବାହା ହୋଇଛନ୍ତି ସ୍ୱେତଲିନା ଭଟ୍ଟାଚାର୍ଯ୍ୟ। ସେ ବାହାଘର ପରେ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେ ନା ନାହିଁ, ତାହା ତ ବର୍ତ୍ତମାନ ସମୟରେ ସମୟ ହିଁ କହିବ। ତେବେ ବର୍ତ୍ତମାନ ସମୟରେ ସ୍ୱେତଲିନାଙ୍କ ବାହାଘର ସରିଯାଇଛି ଏବଂ ଫ୍ରେଣ୍ଡସ୍, ସେ ବାହାଘର ପରେ ତାଙ୍କ ଶାଶୁଘରେ ରହୁଥିବାର ସେ ନଜର ଆସିଛନ୍ତି। ଏବେ ସ୍ୱେତଲିନା ବର୍ତ୍ତମାନ ସମୟରେ ସିପ୍କୁ ବିବାହ କରିଛନ୍ତି। ତେବେ ଦୀର୍ଘ ଦିନ ଧରି ଦୁହେଁ ଦୁହିଁଙ୍କୁ ପ୍ରେମ କରିଥିଲେ ଏବଂ ସେ ପ୍ରେମ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।